ବିଜେଡି ଶାସନ କାଳରେ କ୍ରୀଡ଼ା ବିକାଶ ଡିଣ୍ଡିମର ଖୋଲିଲା ପୋଲ, ରାଜ୍ୟ ସାରା ହରି ଲୁଟ୍ ଓ ଅବ୍ୟବସ୍ଥାର ମାଳମାଳ ଅଭିଯୋଗ। କଳିଙ୍ଗ ଷ୍ଟାଡିୟମରେ ସ୍ପୋର୍ଟ ସାଇନ୍ସ ସେଣ୍ଟରରୁ ଖସିଲା ସିଲିଂ, ଧର୍ମଶାଳାରେ ବିଜେଡିର ଦଳୀୟ କାମରେ ବ୍ୟବହାର, କଳ୍ପତରୁ ଷ୍ଟାଡିୟମ, ଷ୍ଟାଡିୟମ ନାଁରେ କୋଟି କୋଟି ଟଙ୍କା ଅର୍ଥ ଆତ୍ମସାତ, ଆର୍ଟିଆଇ ରିପୋର୍ଟରୁ ଖୁଲାସା। ଆଠଗଡ଼ରେ ଖେଳାଳିଙ୍କ କାମରେ ଆସୁନି 7 ଲକ୍ଷ ଟଙ୍କାରେ ନିର୍ମିତ ଆଦର୍ଶ ଖେଳ ପଡ଼ିଆ। ପୂର୍ବରୁ ବିର୍ସା ମୁଣ୍ଡା ଆଉ ଏବେ ସ୍ମାର୍ଟ ସିଟିର ଛାତି ଉପରେ ଥିବା କଳିଙ୍ଗ ଷ୍ଟାଡିୟମ, ବିଜେଡି ଶାସନ ବେଳେ କିଭଳି ଅସରାଏ ବର୍ଷାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ କ୍ରୀଡ଼ା ବିକାଶ ଡିଣ୍ଡିମ ଭାସି ଯାଇଥିଲା, ସେ କଥା ଦେଖିଥିଲେ ସାରା ରାଜ୍ୟବାସୀ। ଏଥର କଳିଙ୍ଗ ଷ୍ଟାଡିୟମରେ ବର୍ଷା ମାଡ଼ରେ ଭୁଶୁଡ଼ି ପଡ଼ିଛି ସ୍ପୋର୍ଟ ସାଇନ୍ସ ସେଣ୍ଟରର ଭିତ୍ତିଭୂମି। ଏ ଦୃଶ୍ୟ ଦେଖନ୍ତୁ, ନୂତନ ନିର୍ମିତ ସିଲିଂ ଭାଙ୍ଗିଯାଇ ତଳେ ପଡ଼ିଛି, ଯାହାକି ସ୍ମାର୍ଟ ସିଟି ଉପରେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ନାଁରେ ବିଜେଡି ତା ଶାସନ କାଳରେ ପିଟୁଥିବା ଡିଣ୍ଡିମର ସତ ପଦାକୁ ଆଣିଛି। ଆମର କଳିଙ୍ଗ ଷ୍ଟାଡିୟମରେ ଯୋଉ ସ୍ପୋର୍ଟ ସାଇନ୍ସ ସେଣ୍ଟର ହେଇଥିଲା, ଏବଂ ଆମେ କିଛି ଦିନ ତଳେ ଶୁଣିଥିଲୁ ରାଉରକେଲାର ଯୋଉ ହକି ଷ୍ଟାଡିୟମ ହେଇଛି ସେଠି ମଧ୍ୟ ଯୋଉ ତିଆରି ହେଇଛି ରୁମ୍, ସେଠି ସବୁ କ୍ରାକ୍ସ ଦେଖାଯାଇଛି। ତେଣୁ କୌଣସି ବଡ଼ ଇଭେଣ୍ଟ ପୂର୍ବରୁ ଯେକୌଣସି ସବୁ ଏଇ ଯୋଉ ଭିତ୍ତିଭୂମି ତିଆରି କରାଯାଏ ସେଥିରେ ଆନ୍ତର୍ଜାତୀୟ ସ୍ତରର ତାର ଯୋଉ ରହିଛି ଏଫିସିଏନ୍ସି ତାକୁ ମେଣ୍ଟେନ୍ କରିବା କଥା, କାରଣ ଇଏ ହେଉଛି ସର୍ବସାଧାରଣ ଲୋକଙ୍କର ଯୋଉ ଟ୍ୟାକ୍ସ ପେଇଂ ମନି, ସେଥିରୁ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇକି କରାଯାଉଛି, ତାକୁ ଯଦି ମ୍ୟାନେଜ୍ କରି ନ ଦିଆଯିବ, ତା ପ୍ରପର୍ଲି ଏକ୍ସପେଣ୍ଡିଚର୍ଟା ହେଇନଥିବ, ଲୋ କ୍ୱାଲିଟିର କାମ ହୋଇଥିବ, ତାହେଲେ ନିଶ୍ଚିତ ଭାବେ ସେଥିରେ କ୍ରାକ୍ସ ବାହାରିବ ଏବଂ ତାହା କ୍ରୀଡ଼ାବିତ୍ମାନଙ୍କ ପାଇଁ ଏବଂ କ୍ରୀଡ଼ାର ପ୍ରମୋସନ୍ ପାଇଁ ଗୋଟେ ବଡ଼ ନିଶ୍ଚୟ ଧକ୍କା। ତା ଖାଲି କଳିଙ୍ଗ ଷ୍ଟାଡିୟମ ନୁହେଁ, ଯାଜପୁର ଜିଲ୍ଲା ଧର୍ମଶାଳାରେ ବି ଆସିଛି କ୍ରୀଡ଼ା ବିକାଶ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ର ସାଂଘାତିକ ଅଭିଯୋଗ, ଯାହାର ଖୁଲାସା କରିଛି ଆର୍ଟିଆଇ ତଥ୍ୟ। 2015-16ରୁ 2023-24 ଆର୍ଥିକ ବର୍ଷରେ ପର୍ଯ୍ୟାୟକ୍ରମେ 2,24,00,000 ଟଙ୍କା ସରକାରୀ ତହବିଲରୁ ଷ୍ଟାଡିୟମର ଉନ୍ନତି ପାଇଁ ଖର୍ଚ୍ଚ କରାଯାଇଥିବା ତଥ୍ୟ କହୁଛି। ହେଲେ କ୍ରୀଡ଼ାର ଉନ୍ନତି ହେବ କ'ଣ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଧର୍ମଶାଳା ସ୍ପୋର୍ଟସ୍ ଏକାଡେମୀକୁ ଏହି ଷ୍ଟାଡିୟମ ଲିଜ୍ ସୂତ୍ରରେ ଦିଆଯାଇଛି। ଷ୍ଟାଡିୟମ ଭିତରେ ଯେଉଁ ଅନୁଷ୍ଠାନ କୌଣସି କ୍ରୀଡ଼ା ଆୟୋଜନ କଲେ ଏକାଡେମୀକୁ ଦେୟ ଦେବାକୁ ହୁଏ। ଖାଲି ସେତିକି ନୁହେଁ, ଅଧିକାଂଶ ସମୟରେ ବିଜେଡି ଦଳୀୟ ପ୍ରଚାରରେ ଷ୍ଟାଡିୟମ ଲାଗୁଥିବା ଅଭିଯୋଗ ହୋଇଛି। ସରକାରୀ ପଇସାରେ ନିର୍ମାଣ କରାଯାଇଥିବା ଏକ ଷ୍ଟାଡିୟମକୁ ଜଣକୁ ସ୍ପୋର୍ଟସ୍ କାଉନସିଲ, କେଉଁଠି ଧର୍ମଶାଳା ସ୍ପୋର୍ଟସ୍ କାଉନସିଲ ଅଛି, କିଏ ସେ ଲୋକ ଆମେ ତ ଜାଣିନୁ, ଧର୍ମଶାଳା କେଉଁଠି ତ ସ୍ପୋର୍ଟସ୍ କାଉନସିଲ ଅଛି ଆମେ ବୁଝିନୁ, ତେଣୁ ଆକୁ ଟେକି ଦିଆଯାଇଛି ଏବଂ ବର୍ଷକୁ ସେ 1,00,000 ଟଙ୍କା ନେଇକରି ଅଫିସର, ନେତା ଏବଂ ସେ ଯେଉଁ ଧର୍ମଶାଳା ସ୍ପୋର୍ଟସ୍ କାଉନସିଲର ଯିଏ ରହିଛନ୍ତି କାର୍ଯ୍ୟକର୍ତ୍ତାମାନେ ସେମାନେ ଲୁଟ୍ କରିକି ସବୁ ସତ୍ତା କରୁଛନ୍ତି। ଏଠି ଯେଉଁ ପୂର୍ବରୁ ଯେଉଁ ସରକାର ଥିଲେ ସିଏ କଳ୍ପବାସଙ୍କ ନାଁରେ ଯେଉଁ ଟ୍ରଷ୍ଟ କରିଛନ୍ତି, କେଡିଏମ୍ରେ ଗୋଟେ କ୍ରିକେଟ୍ କରୁଥିଲେ, ଯାହାକୁ କେବଳ ରାଜନୀତିକରଣ କରାଯାଇକି କିଭଳି ଭାବରେ ଟଙ୍କାକୁ ହରିଲୁଟ୍ କରାଯିବ ସେହି ବ୍ୟବସ୍ଥା କରାଯାଇଛି। ସାଧାରଣ ଗରିବ ଘରର ପିଲାଟିଏ ଯଦି ତା ପାଖରେ ପ୍ରତିଭା ଅଛି, ଯଦି ସେ ଚାହୁଁଛି ଖେଳିବା ପାଇଁ, ତା ସେଥିପାଇଁ କିଛି ବ୍ୟବସ୍ଥା କରାଯାଏ ନାହିଁ। ଏଠି କେବଳ ପ୍ରହସନ ପାଲଟେ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଏଠି ରଜ କୁଇନ୍ ହୁଏ, ଏଭଳି ଭାବରେ ସାଧାରଣ ଲୋକଙ୍କୁ ଭ୍ରମିତ କରି ରଖାଯାଇଛି। ଯେଉଁ କୋଟି କୋଟି ଟଙ୍କା ଆସୁଛି ଏହାର ଉନ୍ନତିକରଣ ପାଇଁ ଷ୍ଟାଡିୟମର, ଆକୁ ହରିଲୁଟ୍ କରାଯାଉଛି। ସେପଟେ ଦେଖନ୍ତୁ, ଆଠଗଡ଼ ବ୍ଲକ ରାଧା ଦାମୋଦରପୁର ଗାଁର ଆଦର୍ଶ ଖେଳ ପଡ଼ିଆ 7 ଲକ୍ଷ ଟଙ୍କା ବ୍ୟୟରେ 2020 ମସିହାରେ ତତ୍କାଳୀନ ବିଜେଡି ସରକାର ବେଳେ ଏହି ଆଦର୍ଶ ଖେଳ ପଡ଼ିଆର ଉଦ୍ଘାଟନ କରିଥିଲେ ପୂର୍ବତନ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ହେଲେ ଖେଳାଳିଙ୍କ କୌଣସି କାମରେ ଆସୁନାହିଁ ଖେଳ ପଡ଼ିଆ, 2 ବର୍ଷ ହେଲା ପଡ଼ିଆ ସାରା ଗତା ହୋଇ ରହିଛି ଶହ ଶହ ଲୁହା ପାଇପ୍। ଆଠଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ରଞ୍ଜନ ଆଚାର୍ଯ୍ୟ ଖେଳ ପଡ଼ିଆକୁ ଏକ ପାଇପ୍ କମ୍ପାନୀକୁ ଭଡ଼ାରେ ଦେଇଥିବା ଅଭିଯୋଗ ହୋଇଛି। କେହି ପ୍ରତିବାଦ କଲେ ଜୀବନରୁ ମାରିଦେବାକୁ ଧମକ ମିଳୁଛି। ଜିଲ୍ଲା ପ୍ରଶାସନ ସବୁ ଜାଣିବି ଚୁପ୍। ପୂର୍ବ ଯେଉଁ ମନ୍ତ୍ରୀ ଥିଲେ ତାଙ୍କ ସମୟରେ ସାଙ୍କ୍ସନ୍ ହେଇକି ସେ ହେଇଛି ବୋଲି ଆମେ ଜାଣୁଛୁ।
ସେ ପଇସା କିଏ ପାଇଲେ କ'ଣ କାମ କଲେ ଆମେ ତା ଭିତରେ ଜାଣିନାହୁଁ, କିନ୍ତୁ ସେଇଟା ଗୋଟେ ଖେଳ ପଡ଼ିଆ ଏବଂ ଆଦର୍ଶ ଖେଳ ପଡ଼ିଆ, 7 ଲକ୍ଷ ଟଙ୍କା ସରକାରଙ୍କର ଖର୍ଚ୍ଚ ହେଉଛି, ତା ଦେହରେ କେତେ ବର୍ଷ ହେଲା ଯେ ପାଇପ୍ ଗୁଡ଼ାଏ ଗଦା ହେଇଛି ଆମେ ଦେଖୁଛୁ, କିନ୍ତୁ ସେ ପାଇପ୍ ଯଦି ବି କିଏ ଥୋଇଲେ ତାକୁ ନେଇଯିବା କଥା, ସେ ଏପର୍ଯ୍ୟନ୍ତ ନେଇନାହାନ୍ତି, ପିଲାମାନେ ଖେଳରୁ ବଞ୍ଚିତ ହେଉଛନ୍ତି। 7 ଲକ୍ଷ ଟଙ୍କା ଖର୍ଚ୍ଚ କରି ଯଦି ସର୍ବସାଧାରଣ ଛୋଟ ପିଲାଙ୍କ ପାଇଁ ଗୋଟେ ଖେଳ ପଡ଼ିଆ ହେଇଛି, ସେମାନେ ଖେଳିକି ଖୁସି ବାସ ହେବା ପାଇଁ, ତାକୁ ବନ୍ଦ ଅବସ୍ଥାରେ ଅଛି। ଏଠି ହେଉଛି ଗୋଟେ ଜୈନିକ ପାଇପ୍ କମ୍ପାନୀକୁ ଭଡ଼ା ସୂତ୍ର ଦେଇ ଦୀର୍ଘ 2 ବର୍ଷ ହେଲା 6 ଲକ୍ଷ ଟଙ୍କା ନେଇକି ସେମାନେ ହଡ଼ପ କରିଛନ୍ତି। ମୁଁ ଏ ବାବଦରେ ଗାଁରେ ପ୍ରତିବାଦ କରିଛି ଏବଂ ମୋ ପ୍ରତି ବିପଦ ଅଛି ବୋଲି ସେମାନେ ମୋତେ ଧମକ ଚମକ ଦେଉଛନ୍ତି, ତୁମେ ଏଥିରେ କାହିଁକି ସଂଶ୍ରିଷ୍ଟ ହେଉଛ ଏବଂ ମୋତେ ମାରିଦେବାର ବି ଧମକ ଦେଉଛନ୍ତି। ମୁଁ ଆପଣଙ୍କ ପାଖରୁ ଏବେ ଏଇଟା ଜାଣିବାକୁ ପାଉଛି ଏବଂ ଆମେ ତାକୁ ମୁଁ ତଦନ୍ତ କରିବା ପାଇଁ ଦେଉଛି ବିଡ଼ିଓ କିମ୍ବା ତହସିଲଦାରଙ୍କୁ, ସେମାନଙ୍କୁ ତୁରନ୍ତ କେମିତି ସେ ଷ୍ଟାଡ଼ିୟମରୁ ଖାଲି କରାଯିବ ପାଇପ୍ ଏବଂ ଖେଳ ପାଇଁ ପିଲାଙ୍କ ପାଇଁ ୟୁଜ୍ ହୋଇପାରିବ ତାର ବ୍ୟବସ୍ଥା ଆମେ କରୁଛୁ ସର୍ଟଲି। କ୍ରୀଡ଼ା ଭିତ୍ତିଭୂମିର ବିକାଶ ଲାଗି ସବୁବେଳେ ତତ୍ପର ଥିବା ଡିମ୍ଡିମ ପିଟୁଥିଲା ତତ୍କାଳୀନ ବିଜେଡି ସରକାର, ହେଲେ ବାସ୍ତବ ଚିତ୍ର ପୁଣି ପଦାରେ ପଡ଼ିଛି। ଏବେ ବଦଳିଛି ସମୟ, ବଢ଼ିଛି ଆଶା, କ୍ରୀଡ଼ାର ବିକାଶ ଲାଗି କ'ଣ ପଦକ୍ଷେପ ନେଉଛି ମୋହନ ସରକାର, ତା ଉପରେ ନଜର। ଆଠଗଡ଼ରୁ ସନ୍ତୋଷ ବାରିକ, ଧର୍ମଶାଳାରୁ ଆନନ୍ଦ ମହାରଣା ଓ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? BSc in Anesthesia Technology. ଆଉ ତୁ? BSc in Operation Theater Technology. আচ্ছা রোজি, তু কো পড়িবু? মু তো বিপিটি পড়িবি। আচ্ছা, আমি কোটি পড়িবা? সাই নার্সিং এন্ড হেলথ সায়েন্স কলেজ। সাই হেলথ সায়েন্স কলেজ রে পড়িবা ও সবিং কো স্বাস্থ্য সেবা যোগাই দবা। যদি আপনকো আমো ভিডিওটি ভাল লাগিলা তেবে আমো চ্যানেল কো লাইক, শেয়ার ও সাবস্ক্রাইব করিবা কো জমা বি ভুলন্তু নাহিঁ।